ଜଳ କଷ୍ଟରେ ବେଲାଫୁଟ ପଞ୍ଚାୟତର ତିନି ଗାଁ କୁମଡ଼ାଫୁଟ ମରିଫୁଟ ପାଙ୍ଗିଫୁଟବାସୀଙ୍କ ଶୋଷ ମେଣ୍ଟାଉଛି ଚୁଆପାଣି। ପାଖରେ ନଦୀ ଥିଲେ ବି ଜଳ କଷ୍ଟରେ ବେଲାଫୁଟ ପଞ୍ଚାୟତର ତିନି ଗାଁ କୁମଡ଼ାଫୁଟ ମାରିଫୁଟ ପାଙ୍ଗିଫୁଟର ହଜାର ହଜାର ପରିବାର। ଗାଁକୁ ଲାଗି ରହିଛି ବିଶାଳ ନଦୀ, କିନ୍ତୁ ଶୋଷ ମେଣ୍ଟାଇବାକୁ ନଦୀ ପାଖରେ ଚୁଆଖୋଳି ପିଇବା ପାଣି ସଂଗ୍ରହ କରୁଛନ୍ତି ଅଞ୍ଚଳବାସୀ। ପ୍ରଦୂଷିତ ପାଣି ପିଇ ରୋଗର ଶିକାର ହେଉଛନ୍ତି ଗାଁ ଲୋକେ। ପାଣି ଅସୁବିଧା, ଆମକେ ରୋଡ଼ ଅସୁବିଧା, ଆମକେ ଖାଇବା କରିବା ମିଶା କିଛି ନାହିଁ। ସେ ଗେଣ୍ଡିଆ ପାଣି ଠାପର ସବୁ ଆଣି ଯାହେଲେ ମିଶା ଆମେ ପାଣି ସେଟା ଅସ୍କାଇ କରିନି। ଆମେ ପାଣି ନ ଖାଇଲେ କେମିତି ବଞ୍ଚବାର ଅଛି ବୋଲି ଆହା ସେ ପାଣି ଯେମିତି ହେଲେ ମିଶା ଖାଇକରି ବଞ୍ଚବା ବୋଲି ଗେଣ୍ଡିଆ ପାଣି ମିଶା ଆମେ ଖାଇକରି ବଞ୍ଚବୁ ବୋଲି ଆହା ସେ ପାଣି ଆହା ନେଇ ଖାଇଲୁନି। ସରକାରଙ୍କ ବସୁଧା ଯୋଜନାରେ ଏହି ଗାଁଗୁଡ଼ିକୁ ସାମିଲ କରିବାକୁ ଏବଂ ନଳକୂପ ଖୋଲିବାକୁ ପ୍ରଶାସନ ପାଖରେ ଜଣାଇ ଜଣାଇ ନିରାଶ ହେଲେଣି ଅଞ୍ଚଳବାସୀ। ଅନ୍ୟପଟେ ବାହାନା କରି ସମସ୍ୟା ସମ୍ପର୍କିତ ପ୍ରଶ୍ନକୁ ଟାଳି ଦେଉଛି ପ୍ରଶାସନ। ଏମିତି ତ ନଦୀ ଡ୍ୟାମ୍ ତ ଜଲା ଫୁଟ ଡ୍ୟାମ୍ ହେଲା ଠୁ ତ ଏମିତି ଗାତ କରି କରି ପାଣି ନେଉଛୁ, ଆଉ କେଉଁଟା ନେବୁ ଆମେ ଦେଶିଆ ଲୋକ? ଏମିତି କାଲ କ'ଣ କିଏ ଆସିଲେ ସରକାର ଆସିବେ? ଆଜି ଭୋଟ ଦେଲେ ସରି ଖାଲି କେ ତମକୁ ଏଟା ରାସ୍ତା କରିଦେବୁ, ପାଣି ତମକୁ ଯୋଗାଇ ଦେବୁ, ସବୁ ରେଡି ବୋଲି କହିଦେବା ବେଲା ପଚାର କେ ପାଚାର ବାଲୁକ ନାଇଁ ରାସ୍ତା। ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ, ଉପାନ୍ତ ଅଞ୍ଚଳରେ କେବେ ଦୂର ହେବ ପାଣି ସମସ୍ୟା? କେବେ ଏହି ତିନି ଗାଁର ଲୋକଙ୍କୁ ମିଳିବ ବିଶୁଦ୍ଧ ପିଇବା ପାଣି? କୋରାପୁଟ ନନ୍ଦପୁରରୁ ହରିଶ ଖିଲାର, ଅର୍ଗସ ନ୍ୟୁଜ।